ଓଡ଼ିଶାରୁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲର ସମ୍ପୃକ୍ତି ଏଥିରେ ଜଣାପଡ଼ୁନି। ପ୍ରଶ୍ନପତ୍ର ଲିକ୍ରେ ନାହିଁ ଓଡ଼ିଆ ଲିଙ୍କ, ବିନା ବିଭୀଷଣରେ ଲଙ୍କା ଦହନ ହେଲା କେମିତି, ପିଲାଙ୍କ ଭବିଷ୍ୟତ ସହ କିଏ ଖେଳୁଛି ସାଂଘାତିକ ଖେଳ, ବିହାର ଆଳରେ ଖସିଯିବାକୁ ଚେଷ୍ଟା କରୁଛନ୍ତି କି ରାଜ୍ୟ ସରକାର, ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଏସ୍ପିଙ୍କ ଦାବି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ଜେଇ ସିଭିଲ ମେନ୍ ପ୍ରଶ୍ନପତ୍ର ଲିକ୍ ଘଟଣାର ମାଷ୍ଟର ମାଇଣ୍ଡ ସମେତ 8 ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୁଲିସ। ଏନେଇ ଗୁରୁବାର ପ୍ରେସ୍ମିଟ୍ କରି ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ। ତାଙ୍କ କହିବା କଥା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିହାରର ସରକାରୀ ଅଧିକାରୀ ବିଶାଲ କୁମାର ଚୁରାସିଆ, ଜେଇ ସିଭିଲ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ଛପାଯାଉଥିବା ପ୍ରିଣ୍ଟିଂ ପ୍ରେସ୍ର ଜଣେ କର୍ମଚାରୀ ମଧ୍ୟ ଏହି ଲିକ୍ ଘଟଣାରେ ସାମିଲ। ପ୍ରଶ୍ନପତ୍ର ରାଜ୍ୟ ବାହାରେ ଛପାଯାଏ, ତେଣୁ ସେହି ପ୍ରେସ୍ କର୍ମଚାରୀଙ୍କ ସହ ମିଶି ବିଶାଲ ଏତେ ବଡ଼ ଜାଲିଆତି ପ୍ଲାନ୍ କରିଥିବା କହିଛନ୍ତି ବାଲେଶ୍ୱର ଏସ୍ପି। ଏ ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି, ଆଜ୍ ଅଫ୍ ନାଓ ହି ଇଜ୍ ୱାର୍କିଂ ଆଜ୍ ଡିଭିଜନାଲ ଆକାଉଣ୍ଟାଣ୍ଟ ଇନ୍ ଆକାଉଣ୍ଟାଣ୍ଟ ଜେନେରାଲ୍ସ ଅଫିସ ପାଟନା, ଯେଉଁଟା ଆମର ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ କମିଶନର ଏକ୍ଜାମିନେସନ୍ ହୁଏ, କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍। ସେଇଥିରେ 2013 ଏକ୍ଜାମିନେସନ୍ରେ ଏଇଟା କ୍ଲିୟର କରିଥିଲୁ। ଆଜ୍ ଅଫ୍ ନାଓ ପ୍ରିଭିୟସ୍ଲି ଆମେ 9 ଜଣ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିଥିଲୁ, ବର୍ତ୍ତମାନ ସମୟରେ ଆମେ ଆଉ 8 ଜଣ ଆକ୍ୟୁଜ୍କୁ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ଓଡ଼ିଶାରୁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲର ସମ୍ପୃକ୍ତି ଏଥିରେ ଜଣାପଡ଼ୁନି। ଶୁଣିଲେ ତ ଏସ୍ପି କହୁଛନ୍ତି ଓଡ଼ିଶାର କେହି କର୍ମଚାରୀ ଏଥିରେ ସାମିଲ ନାହାନ୍ତି, ଅର୍ଥାତ୍ ଏତେ ବଡ଼ ଜାଲିଆତି ପଛରେ ରାଜ୍ୟ ଷ୍ଟାଫ୍ ସିଲେକ୍ସନ କମିଶନ କିମ୍ବା ରାଜ୍ୟ ସରକାରଙ୍କର କୌଣସି ଭୁଲ ନାହିଁ। ଏହା ସମ୍ଭବ କିପରି? ବିହାର ଲିଙ୍କ ବାହାନାରେ ରାଜ୍ୟ ସରକାରଙ୍କ ଦୋଷକୁ ଢାଙ୍କିବା ପାଇଁ ଉଦ୍ୟମ କରୁନି ତ ବାଲେଶ୍ୱର ପୁଲିସ? ବାହାର ରାଜ୍ୟରେ ଯଦି ପ୍ରଶ୍ନପତ୍ର ଛପାଯାଉଛି, ସେଠାରେ ପ୍ରଶ୍ନପତ୍ର ସୁରକ୍ଷା ନେଇ କାହିଁକି କୌଣସି ବ୍ୟବସ୍ଥା କରାଯାଇନଥିଲା? ଏହାର ଗୋପନୀୟତା ଲିକ୍ ହେଲା କିପରି? ବିନା ଷ୍ଟାଫ୍ ସିଲେକ୍ସନ କମିଶନର କୌଣସି କର୍ମଚାରୀଙ୍କ ସହଯୋଗରେ ଏହା ସମ୍ଭବ କି? ଏହାର ଉତ୍ତର ଅଛି କି ଏସ୍ପିଙ୍କ ପାଖରେ? ଏସ୍ପି କାହିଁକି ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପ୍ରେସ୍ରୁ? ବିନା ଇଏରେ କ'ଣ ଓଏସ୍ଏସ୍ସି ଜାଣିନି କାହାକୁ କେଉଁ ପ୍ରେସ୍କୁ ଦିଆହେଇଛି? ଠିକ୍ ଅଛି, ଏଠି ପ୍ରେସ୍ରୁ ରିଲିଜ୍ ହେଲା, ସେ ଫୋନ୍ ନମ୍ବର ମିଳିଲା କେମିତି ଦଲାଙ୍କୁ? ତା ପଛରେ କିଏ ଅଛି? ଯେଉଁମାନେ ଧରା ପଡ଼ୁଛନ୍ତି ତା ଭିତରେ ମୁଁ ଭାବୁଛି ମାଷ୍ଟର ମାଇଣ୍ଡ ଏମାନେ କେହି ନୁହନ୍ତି, ଓଡ଼ିଶାର ମାଷ୍ଟର ମାଇଣ୍ଡ ଅଛନ୍ତି, ଏମାନେ ସବୁ ଦଲାଲ ସବୁ। ଓଏସ୍ଏସ୍ସି ନ ଦେଇଥିଲେ ଏମାନେ ପାଇବେ କେଉଁଠୁ? ତାମାନେ ପୁଖାନୁପୁଖାନ ଜଣାପଡ଼ୁଛି ଯେ ଆ ଭିତରେ ଓଏସ୍ଏସ୍ସିର ବହୁତ ଷ୍ଟାଫ୍ ଆ ଭିତରେ ଜଡ଼ିତ ସହିତ ଅଛନ୍ତି, ତେଣୁ ପୁରା ମାମଲାର ନିରପେକ୍ଷ ତଦନ୍ତ ପାଇଁ ଦାବି ଉଠିଛି। ତେବେ ପ୍ରଶ୍ନ ଉଠୁଛି, ଲକ୍ଷାଧିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ବାଜିରେ ଲାଗିଥିବା ବେଳେ ବାହାର ରାଜ୍ୟ ଲୋକଙ୍କର ଭୁଲ କହି ଖସିଯିବେନି ତ ଅସଲ ଅପରାଧୀ? ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।